ଦେଖ ହେ ସଦାପ୍ରଭୁଙ୍କ ନାମ ସକଳ ରାତ୍ରି କାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ତୁମ୍ଭେମାନେ ଧର୍ମଧାମ ଆଡ଼େ ଆପଣା ଆପଣା ହସ୍ତ ଉଠାଅ ଓ ସଦାପ୍ରଭୁଙ୍କର ଧନ୍ୟବାଦ କର। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିଓନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ଉପାସନା ଆରମ୍ଭ କରିବାକୁ ଆମମାନେ ଯେତେବେଳେ ଯାଉଥିବା ଆମମାନେ ଆଜି ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କ ଚରଣ ତଳକୁ ଆସୁଥିବା ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଗୌରବ ସମ୍ଭ୍ରମ ପୂଜା ପ୍ରଶଂସା ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର ତୁମ ପବିତ୍ର ମହାନାମର ଧନ୍ୟବାଦ ଦଉଛୁ ଆପା। ଧନ୍ୟବାଦ ଦଉଛି ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ, ସକଳ ମଙ୍ଗଳ ରକ୍ଷା କଲ। ରାତ୍ରିର ସମସ୍ତ ବିପଦରୁ ଉଦ୍ଧାର କରି ନୂତନ ପ୍ରଭାତ ଦେଖିବାକୁ ସୁଯୋଗ ଦେଲ ଆପା। ଧନ୍ୟବାଦ ଦଉଛି ପ୍ରଭୁ, ଆଜି ଦିବସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ଈଶ୍ୱର ହୁଅ। ବର୍ତ୍ତମାନ ପ୍ରଭୁ ଏହି ସମୟରେ ତୁମର ଚରଣ ତଳେ ଏକତ୍ରିତ ହୋଇ ତୁମର ଗୌରବ ପ୍ରଶଂସା କରିବାକୁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ଧନ୍ୟବାଦ ଦଉଛି ପ୍ରଭୁ। ଏବେ ପ୍ରଭୁ ଆମମାନେ ଆରାଧନା କରିବୁ, ବାକ୍ୟ ନିକଟକୁ ଯିବୁ। ପ୍ରତ୍ୟେକଟି ସମୟରେ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ଆମମାନଙ୍କୁ ତୁମରି ଅନୁଗ୍ରହର ବାହୁଛା ତଳେ ଆବରି ରକ୍ଷା କର। ନେଟୱାର୍କ ସ୍ଥିର କର, ପ୍ରତ୍ୟେକ ଡିଭାଇସ୍ ଗୁଡିକ ସୁସ୍ଥିର କର ପ୍ରଭୁ। ତୁମରି ଗୌରବ କରିବାକୁ ସାହାଯ୍ୟ କର। କୌଣସି ବ୍ୟାଘାତ ଯେପରି ନ ଘଟିବ ସେହିପରି ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ପୂଜା ପ୍ରଶଂସା ତୁମେ ନିଅ। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମଧୁମୟ ଯୀଶୁଙ୍କ ନାମରେ ଆମେନ୍। ବର୍ତ୍ତମାନ ଆମମାନଙ୍କର ଆରାଧନାର ସମୟ ରହିଛି। ଆମମାନଙ୍କ ଗହଣରେ ଅଛନ୍ତି ଆଉ କାଲବରୀ ଚର୍ଚ୍ଚ ପ୍ରେୟାର ଟାୱାରର ହୋଷ୍ଟ ଭାଇ ସଂଗ୍ରାମ ସିଂ। ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ସ୍ୱାଗତ କରୁଛି। ସେ ସମ୍ମୁଖକୁ ଆସି ଆଜିର ଆରାଧନାରେ ଆମମାନଙ୍କୁ ଆଗକୁ ନଉଥିବେ। ଭାଇ ପ୍ରେଜ୍ ଦ ଲର୍ଡ, ନମସ୍କାର, ଆସନ୍ତୁ। Praise the Lord. Hallelujah. प्रभुको महानामर धन्यवाद हो। प्रभु ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ଅବକାଶ ଦେଇଥିବା ହେତୁ ସର୍ବପ୍ରଥମେ ମୋ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରି ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଥିବା ହେତୁ ମୁଁ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ରେଲ୍ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ହୋଷ୍ଟ ମହାଶୟ ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରି ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ଗୌରବ ନିମନ୍ତେ ଆପଣ ଆପଣଙ୍କୁ ଶୂନ୍ୟ କରୁଥିବା ପ୍ରଭୁଙ୍କ ସାନ୍ନିଧ୍ୟ ତଳେ ଆମମାନେ ଆପଣ ଆପଣଙ୍କୁ ସମର୍ପିତ କରୁଥିବା ସେହି ଆମମାନଙ୍କର ଆଶ୍ରୟ ଏବଂ ବଳ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ତୁମକୁ ଧନ୍ୟବାଦ ଦେଉଛୁ ରାଜା, ତୁମରି ସ୍ତୁତି କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ରାଜା। ତୁମେ ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ତୁମର ମହିମା ହଉ, ତୁମରି ଗୌରବ ହଉ, ତୁମରି ପ୍ରଶଂସା ହଉ ବାପା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। Glory to Jesus. तुम्हारे धन्यवाद हो प्रभु, तुम्हारी प्रशंसा हो बापा। हे मंगलमय जीसु राजना, तुम्हें अनादीश्वर सत्य सदातन। हे मंगलमय जीसु राजना, तुम्हें अनादीश्वर सत्य सनातन। तुम आराधना करबाकू एई मन मोर नीति जागू। तुमरी स्तुति करिबा प्रभु मो प्राण वायु। हे मंगलमय जीसु राजना, तुम
ईश्वर सत्य सनातन जिहोवा जिरि प्रभु तुम्हें जे कृपामय तुम्हें जे स्वयं परमेश्वर स्वगौरव परिपूर्ण तुमको धन्यवाद तुम्हारी स्तुति करुछु तुम्हारी महिमा करुछु तुम्हारी गौरव हो रहा है हालेलुया जिहोवा ईश्वर आहे प्रभु कृपामय धन्य हुए सारा जीवन गाई तुम जय गान तुमी स्वयं ईश्वर स्वगौरवे परिपूर्ण भक्ति भरे तव चरणे बीती जाऊ मो जीवन नेपाल छंकारे उच्च करताळे गाउथिबी तुम नाम पीडार तारे सुमधुर सुरे बजुथिबी नितिदिन हे मंगलमय जीसु राधना तुम्हें अनादीश्वर सत्य सनातन प्रभु तुम्हारे धन्यवाद केते प्रेम केते क्षमा दे प्रभु अमानकर समस्त अपराध तुम्हें ओ प्रभु तुम्हें कालवरी पृष्ठरे चले फलीकृत ही प्रभु अमान तुम्हें प्रेम प्रकाश तुमको धन्यवाद देउछु प्रभु ए प्रभात समय तुम दर्शन पाइबा पाई तुम निकट को आमने आसिछु प्रभु तुम्हें अमानकर सहवर्ती छुणीला बळीकृत प्रेममय क्षमा कल प्रभु पाप जिति मोर हे जीशु दयामय कलु संतरे आसीची दुआरे तुम पवित्र रक्ते धोई दे प्रभु शुचि कर मो जीवन अंतरे मोहरा भरी दिया पवित्र आत्मा दान उछुड़ी उठुए मारू जीवन आई तुम दर्शन हे मंगलमय जीसु राजन तुम्हें अनादीश्वर सत्य सनातन हे मंगलमय जीसु राजन तुम्हें अनादीश्वर सत्य सनातन तुमको धन्यवाद देउछु तुमरी स्तुति करुछु ए सुंदर प्रभात रे तुमरी पाद तले हमने आसीछु हे प्रार्थना श्रवणकारी परमेश्वर
हे आमମାନଙ୍କର ଅନୁରୋଧକୁ ଓ ପ୍ରଭୁ ଆମମାନଙ୍କର ନିବେଦନକୁ ଆମମାନଙ୍କର ସମସ୍ତ ଅଶ୍ରୁକୁ ପୋଛି ଦେବା ପ୍ରଭୁ ତୁମ ପାଦ ତଳେ ଆମେ ଆପଣା ଆପଣାକୁ ଶୂନ୍ୟ କରୁଅଛୁ ତୁମର ଧନ୍ୟବାଦ ଦେଉଛୁ ତୁମରି ଗୌରବ କରୁଅଛୁ तुमरी राज्य प्रभु तुमरी राज्य Glory to God. Hallelujah. Thank you, Lord. Thank you, Jesus. Thank you, Heavenly Father. प्रार्थना श्रवणकारी परमेश्वर तुम्हारी महिमा करुअछु गला तुमे साखी हेबा केनी मोरा नामा एकाए जुगार से सजाई अच्छी साथे तुमा स्मरण करी तुम्हारी राजा तुम्हारी राजा तुम्हारी राजा प्रभु आमान को तुम्हें वर्ष पर वर्ष मास पर मास दिन पर दिन प्रभु आमान को देखा तुम दौड़ तुम धन्यवाद राजा तुम्हारी गौरव तुम्हारा जाऊ धार्मिकता करीब अन्वेषण तुम्हारी सेवारे जीवन गरीब समर्पण तुम्हारा जाऊ धार्मिकता गरीब अन्वेषण तुम्हारी सेवारे जीवन सिखाइला जेउ प्रार्थना सिखाइला जेउ प्रार्थना तुम्हारी राज्य
you, Jesus. तुम्हारी पाद तले हमने समर्पित हो चुके। Glory to God, glory to God. धन्यवाद प्रभु, धन्यवाद प्रभु, धन्यवाद प्रभु। Oh mighty Jesus, प्रभु तुम्हें अपमान कर संगे संगे रहिबा परमेश्वर, तुम्हें अपमान कर साथे साथे रहिबा परमेश्वर, तुमको धन्यवाद देउछु। तुम्हारी पाद तले प्रभु प्रभात अपना अपना को शून्य करुच, तुम्हें ही अमन आश्रय और बलदूत सकाल अति निकटवर्ती सहाय परमेश्वर, तुम्हें ही अमन कर शरण, तुम ठारे ही प्रभु अमन कर शरण दे। बहुदूर पथ मोर पथे केते अंधार, बहुदूर पथ मोर पथे केते अंधार, तुमे जाति ज्योति मोर हेबी सारा प्रभु तुम्हें रूह साथे साथे ए जीवन सारा। प्रभु अमन को पाई परीक्षा और प्रलोभन आगामी जीवन पाई अच्छी प्रभु, तुम्हें जदि अमन कर साथी रे थिबो आमने धैर्य हरा हबु नाही प्रभु, तुम्हें ही अमन कर शरण हो बापा, तुम ठारे ही आमने निर्भर करुछु, तुम ठारे ही आमने भरोसा करुछु। परीक्षा प्रलोभन अछि आगामी जीवने, जीवन सारा भूली
ସୁନ୍ଦର ପ୍ରଭାତରେ ତୁମ ପାଦ ତଳେ ଆମମାନେ ଆସିଅଛୁ ଏହି ପ୍ରାର୍ଥନା ଶ୍ରବଣ କରି। ପ୍ରଭୁ ଈଶ୍ୱର, ତୁମେ ହିଁ ଆମମାନଙ୍କର ଭରସା, ତୁମଠାରେ ଆମମାନେ ନିର୍ଭର କରୁଅଛୁ। ଏହି ସୁନ୍ଦର ପ୍ରଭାତରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଏକାଠି କରି ତୁମରି ସ୍ତୁତି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତୁମ ମୁଖ ନିଶ୍ଚିତ ବାକ୍ୟ ପ୍ରଭୁ ତୁମ ଦାସଙ୍କ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ଆଜି ବିତରଣ କରିବ। ନିଶ୍ଚୟ ବିଶ୍ୱାସ କରୁଅଛୁ ପ୍ରଭୁ, ଆଜିର ଏହି ପ୍ରয়োଜନୀୟ ଆହାର, ପ୍ରয়োଜନୀୟ ମାନ୍ନା ଆମମାନଙ୍କ ପାଇଁ ଯାହା ତୁମେ ରଖିଅଛ, ଆମମାନଙ୍କ ପାଇଁ ପ୍ରଭୁ ତାହା ଯେପରି ଉପକାରୀ ହେବ, ତାହା ଆମମାନଙ୍କ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ ହେବ, ଆମେ ଯେପରି ତଦ୍ୱାରା ଫଳପ୍ରଦ ହେଇପାରିବୁ ତୁମେ ସାହାଯ୍ୟ। ସମସ୍ତ ଗୌରବ ମହିମା ପୂଜା ପ୍ରଶଂସା କେବଳ ତୁମକୁ, ଯୀଶୁ ତୁମ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆରାଧନାରେ କଢାଇ ନେଇଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ନିଶ୍ଚୟ ଆରାଧନାରେ ସଫଳତା ପ୍ରଦାନ କରିଛନ୍ତି। ସମସ୍ତେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଚ୍ଚ କରତାଳି ପ୍ରଦାନ କରୁଥିବା। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ଆରାଧନା ସମାପ୍ତ ହୋଇଅଛି। ଆମମାନେ ବାକ୍ୟ ନିକଟକୁ ଯାଉଥିବା। ଭାଇ ପ୍ରାର୍ଥନା କରିଛନ୍ତି, ଆମମାନେ ଆଉ ପ୍ରାର୍ଥନା କରିବା ନାହିଁ। ଆଉ ବର୍ତ୍ତମାନ ଆମମାନେ ଆଉ ଗୋଟେ ଅଂଶ ଅଧ୍ୟୟନ କରିବା, ତାପରେ ସଦା ପ୍ରଭୁଙ୍କ ନିକଟକୁ ଆମମାନେ ଆଗଉଥିବା ବାକ୍ୟ ନିକଟକୁ। ହେ ଆମ୍ଭର ଲୋକମାନେ, ଆମ୍ଭ ବାକ୍ୟରେ ମନୋଯୋଗ କର। ହେ ଆମ୍ଭର ଦେଶୀୟ ଲୋକେ, ଆମ୍ଭ କଥାରେ କର୍ଣ୍ଣପାତ କର। କାରଣ ଆମ୍ଭଠାରୁ ଏକ ବ୍ୟବସ୍ଥା ନିର୍ଗତ ହେବ ଓ ଆମ୍ଭେ ଗୋଷ୍ଠୀ ବର୍ଗର ଦୀପ୍ତି ନିମନ୍ତେ ଆମ୍ଭର ବିଚାର ସ୍ଥାପନ କରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ପ୍ରଭୁଙ୍କ ଦାସଙ୍କୁ ଏତେବେଳେ ଅନୁରୋଧ କରୁଛି, ମାନସ ରଞ୍ଜନ ନାୟକ ଆଜ୍ଞାଙ୍କୁ, ଆଉ ସେ ସମ୍ମୁଖକୁ ଆସି ଆଜି ପ୍ରଭୁଙ୍କର ବାକ୍ୟ ବିତରଣ କରୁଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତାଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣ ସମ୍ମୁଖକୁ ଆସନ୍ତୁ, ଆଜିର ବାକ୍ୟ ଆମମାନଙ୍କ ନିକଟରେ ବିତରଣ କରନ୍ତୁ। ଧନ୍ୟବାଦ। ଆଜିର ଜୁମ୍ ମିଟିଂରେ ଡିସାଇଡ୍ କରୁଥିବା ପ୍ରିୟ ପ୍ରଭୁଙ୍କ ଦାସୀ ଏବଂ ଜୁମ୍ ମିଟିଂରେ ଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଏବଂ ଏହି ଜୁମ୍ର ହୋଷ୍ଟକୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ବିଶେଷ କରି ଆଜିର ଏହି ଶୁଭ ସକାଳ ପାଇଁ ଧନ୍ୟବାଦ ଦିଏ। ସୁନ୍ଦର ସୁଯୋଗ ମୋତେ ଆପଣମାନେ ଦେଇଥିବାରୁ ମୁଁ କୃତଜ୍ଞତା ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରେ। ଆମେ ଦୈନନ୍ଦିନ ପ୍ରଭୁଙ୍କ ବାକ୍ୟ, ପ୍ରାର୍ଥନା, ଗୀତ, ଆରାଧନା କରି ଆସୁଅଛୁ। ଆଉ ଏହା ଆମମାନଙ୍କ ଦୈନନ୍ଦିନ ଜୀବନର ଅଭିବୃଦ୍ଧି, ପରିଷ୍କୃତ ଏବଂ ଈଶ୍ୱରଙ୍କ ଠାରେ ଆହୁରି ସୁଦୃଢ଼ କରି ଆସୁଅଛି। ତେଣୁ ଆମେ ପ୍ରଭୁଙ୍କର ଅତିର ନିକଟବର୍ତ୍ତୀ ହେଉଅଛୁ। ଏହା ମଧ୍ୟ ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଅଟେ। ଆଜିର ଚିନ୍ତା ନିମନ୍ତେ ଆମେ ଗୋଟିଏ ଅଂଶକୁ ଚିନ୍ତା କରିବା, ଯାହାକି ଆମମାନଙ୍କ ସକଳ ଆମେ ସମସ୍ତେ ବାକ୍ୟ ଉପରେ ଅଧିକ ନିପୁଣ ଏବଂ ଅନେକ ବିଷୟ ଜାଣିଛୁ, କିନ୍ତୁ ଜାଣିଥିବା ବିଷୟରୁ ମୁଁ ଆପଣମାନଙ୍କ ସହିତ କେତୋଟି ବିଷୟରେ ପରସ୍ପର ଆଲୋଚନା କରିବାକୁ ଯିବା। ତାହା ହେଉଛି ଲୋକଲିଖିତ ସୁସମାଚାର 10 ଅଧ୍ୟାୟ 25 ପଦରୁ 37 ପଦ ପର୍ଯ୍ୟନ୍ତ। ସେ ସ୍ଥାନ এই ପ୍ରକାର ଭାବରେ ପବିତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ। ଆଉ ଦେଖ, ଜଣେ ମୂଷାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୂଷାଙ୍କ ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ଠିକ୍ ଉତ୍ତର ଦେଲ। ଏହା କର, ତାହେଲେ ତୁମ୍ଭେ
ଜୀବନ ପାଇବ। କିନ୍ତୁ ସେ ଆପଣଙ୍କୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋହର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲାମ ସହରରୁ ଜିରିହକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡରେ ପଡ଼ିଲା। ସେମାନେ ତାହାଙ୍କ ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାଙ୍କୁ ଦରମରା ଅବସ୍ଥାରେ ଛାଡ଼ିଗଲେ। ଆମେ ଆଉ ତାର ତଳ ଅଂଶକୁ ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରିବା। ପ୍ରିୟମାନେ, ଯୋଉ ଅଂଶଟି ଆମେ ଦେଖୁଛୁ, ବାଇବେଲ ପ୍ରକାଶ କରେ ଉତ୍ତମ ସମ୍ମିଳନୀୟ ର ଦୃଷ୍ଟାନ୍ତ। এই ଲୁକ ପୁସ୍ତକ 10 ଅଧ୍ୟାୟ 25 ପଦରୁ 37 ପଦ ମଧ୍ୟରେ କେତେକ ବ୍ୟକ୍ତି ବିଶେଷକୁ ଆମେ ଦେଖିବାକୁ ପାଉଛୁ, ଯୋଉମାନଙ୍କୁ କି ପ୍ରଥମ ବ୍ୟକ୍ତି ହେଉଛନ୍ତି ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ। ଦ୍ୱିତୀୟ ବ୍ୟକ୍ତି ଯଦି ଆମେ ଦେଖିବାକୁ ପାଉଛୁ ଗୁରୁ, ଯିଏକି ଉତ୍ତର ପ୍ରଦାନ କରନ୍ତି। ତୃତୀୟ ବ୍ୟକ୍ତିଙ୍କୁ ଦେଖୁଛୁ ଯାହାଙ୍କର ନାମକୁ ଆମେ ଜାଣିପାରୁନାହୁଁ, କିନ୍ତୁ ଜଣେ ଲୋକ ବୋଲିକି ବର୍ଣ୍ଣନା କରାଯାଏ। ତାପରେ ଲେଖା ଅଛି ତାଙ୍କର କର୍ମର ଜୀବନ। ତାଙ୍କ କର୍ମ ମଧ୍ୟ ଦେଇ ତାଙ୍କ ବାଟରେ ଗଲା ବେଳେ ଘଟଣା ଘଟୁଛି, ଆଉ ସେ ଘଟଣାରେ ଡକାୟତ ମାନେ ଅଛନ୍ତି, ସେ ଘଟଣାରେ ଯାଜକ ଅଛନ୍ତି, ସେ ଘଟଣାରେ ଜଣେ ଲେବୀ ଅଛନ୍ତି, ସେ ଘଟଣାରେ ଜଣେ ସମ୍ମିଳନୀୟ ଲୋକ ଅଛନ୍ତି। ଯୀଶୁ ଯେ ଉତ୍ତମ, ଆଉ ସେ ଯାହାକୁ ଉତ୍ତମ ବୋଲିକି ପ୍ରକାଶ କରନ୍ତି, ଘୋଷଣା କରନ୍ତି, ଆଉ ତାହା ଆଶୀର୍ବାଦର ବିଷୟ ଅଟେ। ତେବେ ବ୍ୟବସ୍ଥା ଶାସ୍ତ୍ରଜ୍ଞକୁ ଉତ୍ତମ ବୋଲି କହିଲେ ନାହିଁ, କି ଯାଜକକୁ ଉତ୍ତମ ବୋଲି କହିଲେ ନାହିଁ, କି ଲେବୀୟଙ୍କୁ ଉତ୍ତମ ବୋଲି କହିଲେ ନାହିଁ, କିନ୍ତୁ ଜଣେ ସମ୍ମିଳନୀୟକୁ ଉତ୍ତମ ବୋଲି କହୁଛନ୍ତି। ଏ କାହିଁକି ପ୍ରଶ୍ନଟି ଅନେକ ସମୟରେ ଅନେକ ବିଷୟର ଦ୍ୱନ୍ଦ୍ୱ ସୃଷ୍ଟି କରେ, ଅନେକ ବିଷୟରେ ତାହା ଆମମାନଙ୍କୁ ଦ୍ୱନ୍ଦ୍ୱରୁ ମୁକ୍ତି କରେ। କିନ୍ତୁ ଆଜିର ଚିନ୍ତାର ବିଷୟକୁ ଆମେ ଦେଖିବା ଯେ এই ଉତ୍ତମ ସମ୍ମିଳନୀୟ ର ଜୀବନ ମଧ୍ୟରେ ଯୋଉ ସମସ୍ତ ବିଷୟକୁ ଆମେ ଦେଖିବାକୁ ପାଉଛୁ, ଯେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ। এই ଦୃଷ୍ଟାନ୍ତି ପ୍ରଭୁ ଦେବାର ଉଦ୍ଦେଶ୍ୟ କଣ? ବିନା କାରଣରେ ଦୃଷ୍ଟାନ୍ତ ଦେଇ ପ୍ରଭୁ ଶିକ୍ଷା ଦଉନାହାନ୍ତି, ବିନା ଉଦ୍ଦେଶ୍ୟରେ ଦୃଷ୍ଟାନ୍ତ ପ୍ରଭୁ ଦଉନାହାନ୍ତି। ଜଣେ ବ୍ୟକ୍ତିଙ୍କର ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ, ଜଣେ ବ୍ୟକ୍ତିଙ୍କର ଜୀବନ ଶୈଳୀର କେତେକ ଆଧାର ବିଷୟ ନେଇ ସେ ପ୍ରଶ୍ନ କଲା ବେଳେ ପ୍ରଭୁ ତାହାର ଉତ୍ତର ଦଉରୁ ସେ ଏକ ଦୃଷ୍ଟାନ୍ତ ଦେଲେ, ଯାହାକି ସମ୍ମିଳନୀୟ, ଉତ୍ତମ ସମ୍ମିଳନୀୟ କଥା। ତେବେ ମୋର ପ୍ରିୟମାନେ, ମୁଁ ଆପଣଙ୍କ ସହିତ ଏହା କହିବି, ସେ କୋଉ ପ୍ରଶ୍ନ କଲେ ଯେ ଏଇ ଦୃଷ୍ଟାନ୍ତଟି ପ୍ରଭୁ ତାଙ୍କୁ ଦେଲେ? ପ୍ରଶ୍ନଟି ହେଲା, ଆଉ ଦେଖ ଜଣେ ମଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ? ମୁଁ ଆକୁ ଏ ପ୍ରକାର ଭାବରେ ସ୍ଥିର କରେ ବା କହେ, ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦ। ପ୍ରଥମ ଉତ୍ତରଟି ହେଉଛି ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦ। এই ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜଣକ ବ୍ୟବସ୍ଥାକୁ ପୂର୍ଣ୍ଣ କରିବାକୁ ଆସିଥିବା ବ୍ୟବସ୍ଥାର ପରମେଶ୍ୱରଙ୍କୁ ବା ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ? ପ୍ରିୟମାନେ, ଯିଏ ଯୋଉ ଧାରାରେ ରହେ ସେଇ ଧାରାରେ ସେଇ ଆନୁଷାଙ୍ଗିକ ବିଷୟକୁ ହିଁ ପ୍ରଶ୍ନ କରନ୍ତି।
ଆମର ଚିନ୍ତାର ବିଷୟ ହେଉଛି ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦ। ପ୍ରଶ୍ନଟି ଉତ୍ତମ କାରଣ ସେ କହୁଛନ୍ତି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି। ଧରାପୃଷ୍ଠରେ ଜଣେ ଜୀବନରେ ରହିବା ପାଇଁ ସେ ଖାଦ୍ୟ ଖାଏ, ବସ୍ତ୍ର ପିନ୍ଧେ, ଭଲ ଘରେ ରୁହେ, ବିଭିନ୍ନ ପ୍ରକାର ନିଜର ସୁଖ ଶୌଚଳ ବା ନିଜକୁ କମ୍ଫର୍ଟରେ ରଖିବା ଦ୍ଵାରା ତା ଜୀବଦଶା, ତା ଜୀବନ ଯାତ୍ରା ଯେ ଉତ୍ତମ ହବ ଆଉ ଭଲରେ ବଞ୍ଚିବ, ଭଲରେ ଜୀବନରେ ରହିବ, ସେ ଚେଷ୍ଟା କରେ। କିନ୍ତୁ ଏଇ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବ୍ୟକ୍ତି ଜଣକ ଏଇ ବର୍ତ୍ତମାନର ଜୀବନ କଣ ତାଙ୍କ ଠାରେ ନାହିଁ କି? ଅଛି। କିନ୍ତୁ ଏଇ ଜୀବନ ପରେ ଆଉ ଏକ ଜୀବନ ଅଛି, ଯୋଉ ଜୀବନକୁ ସେ ପାଇବା ପାଇଁ ପ୍ରଶ୍ନ କରୁଛନ୍ତି। ପ୍ରଶ୍ନଟି ହଉଛି ଅନନ୍ତ ଜୀବନ। ଯୋଉ କ୍ଷଣସ୍ଥାୟୀ ଜୀବନ ମନୁଷ୍ୟକୁ ସର୍ବଦା ଜୀବିତ ରଖିପାରିବ ନାହିଁ, ଯୋଉ ଜଗତର ଜୀବନ ମନୁଷ୍ୟକୁ ସର୍ବଦା ଜୀବିତ କରେଇ ପାରିବ ନାହିଁ, କିନ୍ତୁ ଏଇ କ୍ଷଣସ୍ଥାୟୀ ଜୀବନ ମଧ୍ୟରେ ଅନନ୍ତ ଜୀବନ ପାଇବାର ଅଧିକାରୀ ହେବାର ଏକ କର୍ମ ମାନଙ୍କୁ ସେ ଇଚ୍ଛା କରୁଛନ୍ତି। କିନ୍ତୁ ଏଇ ଇଚ୍ଛା ପଛରେ ଏହା ଉତ୍ତମ ଇଚ୍ଛା ଅଟେ, କିନ୍ତୁ ଆ ଭିତରେ ରହିଲା ଉଦ୍ଦେଶ୍ୟ ମନ। ଲେଖା ଅଛି, ଆଉ ଦେଖ ଜଣେ ମଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଏ ଅନନ୍ତ ଜୀବନର ସତ୍ୟତାକୁ ବୁଝିବା ପାଇଁ ପରୀକ୍ଷା କରି ପଚାରୁନାହାନ୍ତି, କିନ୍ତୁ ଲେଖାଯାଏ ତାହାଙ୍କୁ ପରୀକ୍ଷା କରି ପଚାରିଲେ। ଅର୍ଥାତ୍ ସେ ଅନନ୍ତ ଜୀବନର ସତ୍ୟାସତ୍ୟକୁ, ପ୍ରକୃତତାକୁ, ରିଏଲିଟିଟାକୁ ବୁଝିବା ପାଇଁ ପ୍ରଶ୍ନ କରୁନାହାନ୍ତି, କିନ୍ତୁ ତାଙ୍କୁ ପରୀକ୍ଷା କରୁଛନ୍ତି। ତାଙ୍କୁ ପ୍ରଶ୍ନ ମଧ୍ୟରେ ଯୀଶୁଙ୍କର ପରୀକ୍ଷାର ବିଷୟ ଆସି ପହଞ୍ଚିଲା। ତେଣୁ ହିଁ ମୁଁ ତାଙ୍କୁ ଏଇ ପ୍ରକାର ଭାବରେ ତାଙ୍କୁ ପ୍ରକାଶ କରେ, ପ୍ରଶ୍ନ ଉତ୍ତମ କିନ୍ତୁ ଉଦ୍ଦେଶ୍ୟ ମନ୍ଦ। ଯେଉଁମାନେ ଆମମାନେ ଶିଖିବା ପାଇଁ, ପଢିବା ପାଇଁ, ଆତ୍ମିକତାରେ ବୃଦ୍ଧି ସାଧିତ ହେବା ପାଇଁ, ଜୀବନ ଯାତ୍ରାରେ ସଫଳତା ପାଇବା ପାଇଁ ଆମ ଜୀବନରେ ମଧ୍ୟ ଅନେକ ପ୍ରଶ୍ନ ଅଛି। এই ପ୍ରଶ୍ନ ଭିତରେ ଆମେ ତାହାର ସତ୍ୟତା ଜାଣିବା ପାଇଁ ପ୍ରଶ୍ନ କରୁଥାଉ, ନା ସେଇ ବ୍ୟକ୍ତିଙ୍କୁ ଦ୍ୱନ୍ଦ୍ୱରେ ପକେଇବା, ସେଇ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପାଇଁ, ସେଇ ବ୍ୟକ୍ତିଙ୍କୁ ଟେଷ୍ଟ କରିବା ପାଇଁ ଆମେ ପରୀକ୍ଷା। କିନ୍ତୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜଣକ ଏ ପ୍ରକାର କଲେ ଯେ ତାହାଙ୍କୁ ପରୀକ୍ଷା କରିବା କରି ପଚାରିବା, ତେବେ ଆମେ ପ୍ରଭୁଙ୍କୁ ପରୀକ୍ଷା କରୁଛୁ ନା ଅନନ୍ତ ଜୀବନର ସତ୍ୟତା ଜାଣିବା ପାଇଁ ପ୍ରଶ୍ନ? ଏଣୁ ଆମର ପ୍ରଶ୍ନ ଉତ୍ତମ, ଯାହାକି ଅନନ୍ତ ଜୀବନ, ଅନନ୍ତ ଜୀବନ ପାଇବା, ପ୍ରଶ୍ନ କରିବା, ବୁଝିବା, ସେଥିପାଇଁ ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କୁ ଡାକିବା, ତାଙ୍କୁ କହିବା, ତାଙ୍କର ଉପଦେଶ ନେବା, ତାଙ୍କର ଶିକ୍ଷା ଗ୍ରହଣ କରିବା ଖରାପ ବିଷୟ ନୁହେଁ। ତାହା ଉତ୍ତମ ଅଟେ, ପ୍ରଶ୍ନଟି ଉତ୍ତମ, କିନ୍ତୁ ଉଦ୍ଦେଶ୍ୟ ମନ୍ଦ। ଉଦ୍ଦେଶ୍ୟ ହଉଛି ଏକ ବ୍ୟକ୍ତିଙ୍କୁ ବା ସତ୍ୟ ଈଶ୍ୱରଙ୍କୁ ପରୀକ୍ଷିତ ଭାବରେ ଠିଆ କରେ। ତେଣୁ ଆମମାନଙ୍କ ଜୀବନ ମଧ୍ୟରେ ଆମମାନେ ଯେତେବେଳେ ଯୋଉ ପରିସ୍ଥିତିରେ ଏଇ ଜୀବନ ଯାତ୍ରାରେ ଜଗତର ଜୀବନ ଦଶାରେ ବଢୁଛୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଏହା କହନ୍ତି, ଆମମାନଙ୍କର ମନୋବାଞ୍ଛା, ଆମମାନଙ୍କ ପ୍ରଶ୍ନ ଉତ୍ତମ ଅଟେ, କିନ୍ତୁ ଆମମାନଙ୍କର ଉଦ୍ଦେଶ୍ୟ ଯଦି ସଠିକ ନାହିଁ, ତେବେ ତାହା ଆମ ପାଇଁ ଉତ୍ତମ ହବ ନାହିଁ। ତେଣୁ ଯଦି ମନୁଷ୍ୟ ଏତେ ଚତୁରତା ମଧ୍ୟରେ ଉତ୍ତମ ପ୍ରଶ୍ନ ପଚାରି ଉଦ୍ଦେଶ୍ୟ ମନ୍ଦ କରିକି ପଚାରି ପାରେ, ତେବେ ପରମେଶ୍ୱର ଯିଏକି ସତ୍ୟ, ଯାହାଙ୍କର ସେ ଅନ୍ତର୍ଯାମୀ ପରମେଶ୍ୱର,
जो प्रभु जीशु से कौन उत्तर एणे तेणे देबे कि तेणु उत्तर रहिला ସେଥିରେ ଯୀଶୁ ତାହାଙ୍କୁ କହିଲେ ମୋଶାଙ୍କ ବ୍ୟବସ୍ଥାରେ କଣ ଲେଖା ଅଛି ତୁମ୍ଭେ କିପରି ପାଠ କରୁଛ। ମୋର ପ୍ରିୟମାନେ, ଏଇଠି ଜଣେ ବ୍ୟବସାୟୀ ଲୋକ ଏ ପ୍ରଶ୍ନ କରିନାହାନ୍ତି, ଜଣେ ପାପୀ ଲୋକ ଏ ପ୍ରଶ୍ନ କରିନାହାନ୍ତି, ଜଣେ ଦୁଷ୍ଟ ମାନେ এই ପ୍ରଶ୍ନ କରିନାହାନ୍ତି। ଯେଉଁ ଲୋକ ଅନନ୍ତ ଜୀବନ ସମ୍ପର୍କୀୟ ଅନନ୍ତ ଜୀବନର ଶାସ୍ତ୍ର ପାଠ କରେ ପଢେ ଲେଖା ଅଛି ଶାସ୍ତ୍ରଜ୍ଞ, ସେ ପ୍ରଶ୍ନ କରିଛନ୍ତି। ତେଣୁ ପ୍ରଭୁ ଯୀଶୁ ମଧ୍ୟ ଯାହାକୁ ଯୋଉ ପରିମାଣରେ ଯୋଉ ଉଦ୍ଦେଶ୍ୟ ଯୋଉ ଲକ୍ଷ୍ୟରେ ଉତ୍ତର ଦେବାକୁ ପଡିବ ସେଇ ଲକ୍ଷ୍ୟରେ ହିଁ ସେ ଉଦ୍ଦେଶ୍ୟ ଦଉଛନ୍ତି। ତେଣୁ ସେଥିରେ ଲେଖା ଅଛି ଯୀଶୁ ତାହାଙ୍କୁ କହିଲେ ମୋଶାଙ୍କ ବ୍ୟବସ୍ଥାରେ କଣ ଲେଖା ଅଛି ତୁମ୍ଭେ କିପରି ପାଠ କରୁଛ। ଯେହେତୁ ତୁମେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ତୁମେ ବ୍ୟବସ୍ଥାରେ ନିପୁଣ, ବ୍ୟବସ୍ଥା ଶିକ୍ଷା ଦଉଛ, ଶିକ୍ଷା ଗ୍ରହଣ କରୁଛ, ବ୍ୟବସ୍ଥା ଭିତ୍ତିକ ଭାବରେ ପ୍ରଶ୍ନ ପଚାରୁଛ, ତୁମେ ଯୋଉ ବ୍ୟବସ୍ଥା ପଢୁଛ ମୋଶାଙ୍କ ବ୍ୟବସ୍ଥା, ସେଇ ମୋଶାଙ୍କ ବ୍ୟବସ୍ଥା କଣ କହିନାହାନ୍ତି। ରାଜକୀୟ ରାଜନୀତିର ବ୍ୟବସ୍ଥା କଣ ଲେଖା ଅଛି କହିନାହାନ୍ତି। ଆଉ କୌଣସି ଅନ୍ୟ ଧର୍ମାବଲମ୍ବୀର ବ୍ୟବସ୍ଥା କଣ ଲେଖା ଅଛି। ତୁମେ ଯୋଉ ବ୍ୟବସ୍ଥାରେ ପଢୁଛ ହେଲେ କହିଛନ୍ତି ମୋଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ। ତେଣୁ ସେ ମଧ୍ୟ କହୁଛନ୍ତି ମୋଶାଙ୍କ ବ୍ୟବସ୍ଥାରେ କଣ ଲେଖା ଅଛି। ତେଣୁ ଈଶ୍ୱରଙ୍କ ବାକ୍ୟରେ ଏହା ମଧ୍ୟ ଲେଖା ଅଛି ତୁମେ ଯୋଉ ବିଷୟରେ ଅନ୍ୟକୁ ପରୀକ୍ଷା କରୁଥାଉ ସେଇ ବିଷୟରେ ତୁମେ ପରୀକ୍ଷିତ ହୁଅ। ଯାହାକୁ ଯୋଉ ପରିମାଣରେ ମପେଇ ଦିଆଯାଇଅଛି ତାଠାରୁ ସେଇ ପରିମାଣରେ ହିସାବ। ତେବେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜଣକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରି ପରୀକ୍ଷା କଲେ, ଉଦ୍ଦେଶ୍ୟ ମନ୍ଦ ରଖିଲେ, କିନ୍ତୁ ପ୍ରଶ୍ନଟି ଉତ୍ତମ ଥିଲା ବେଳେ ଏଇ ଉତ୍ତମ ପ୍ରଶ୍ନ ମଧ୍ୟରେ ଛନ୍ଦ କପଟ ଈର୍ଷା ରଖିଲେ। ଆଜିର ସେବା କାର୍ଯ୍ୟରେ, ଆଜିର ମଣ୍ଡଳୀରେ, ଆଜିର ନେତୃବର୍ଗ ମାନଙ୍କରେ ଆମର ଉଦ୍ଦେଶ୍ୟ ଯଦିଓ ମନ୍ଦ ଥାଏ, ଆମେ ପ୍ରଶ୍ନ କରୁ ଉତ୍ତମ, ଆଜ୍ଞା ବଢିଆ ପ୍ରଶ୍ନ କଲେ ଏହା ଆମେ କହିପାରୁ, କିନ୍ତୁ ଆମ ଭିତରେ ଯଦି ପରସ୍ପର ଆମେ ପାରିପାରିବ କି ବ୍ୟକ୍ତିଗତ ଆଉ କୌଣସି କ୍ଷେତ୍ରରେ ଆମ ଭିତରେ ବିଶୃଙ୍ଖଳା ଅଛି, କେତେକ ଈର୍ଷା ଛଳ କପଟ ଅଛି, ଆମେ ତାକୁ ଛାଡି ଦେଇ କଣ କରୁଛୁ ଯେ ଆମେ ଏ ପ୍ରକାର ଭାବରେ କାର୍ଯ୍ୟ କରୁ, ପ୍ରଶ୍ନଟି କରୁ ଆଉ ତାଙ୍କୁ ଦ୍ୱନ୍ଦ୍ୱରେ ପକେଇବାକୁ ଚେଷ୍ଟା କରୁ। ତେଣୁ ମୋର ପ୍ରିୟ ମାନେ ଏଇ ଶିକ୍ଷାରୁ ଆମମାନଙ୍କୁ ଏହା ପ୍ରଭୁ କହନ୍ତି ଆମେ ଯଦିଓ ପରଖିବା ବାଲା ଅଟୁ, ଆମେ ଚିନ୍ତାଶୀଳ ବ୍ୟକ୍ତି ଅଟୁ, ଆମମାନଙ୍କୁ ଜ୍ଞାନ ପ୍ରଭୁ ବୁଦ୍ଧି ଦେଇଛନ୍ତି, କିନ୍ତୁ ଆମର ପ୍ରଶ୍ନ ଉତ୍ତମ ହେଇପାରେ, ଉଦ୍ଦେଶ୍ୟ ଯଦି ମନ୍ଦ ତେବେ ଆମ ଜୀବନରେ ଉତ୍ତମ ବ୍ୟବସ୍ଥା ଶାସ୍ତ୍ରଜ୍ଞର ଆଖ୍ୟା ପାଇପାରେ। ଆମ ଜୀବନରେ ଉତ୍ତମ ବ୍ୟକ୍ତିତ୍ୱର ଆଜ୍ଞା ପାଇପାରିବ। ସେଦିନ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଭଲ କାର୍ଯ୍ୟ କରୁଥିଲେ, ତାଙ୍କ ବ୍ୟବସ୍ଥା ମଧ୍ୟରେ ଈଶ୍ୱରଙ୍କ ଶିକ୍ଷାରେ ସେ ନିପୁଣ ଥିଲେ, ବୁଝିବାର ଚେଷ୍ଟା କରୁଥିଲେ, ଭଲ କଥା, କିନ୍ତୁ ଉଦ୍ଦେଶ୍ୟ ଯଦି ମନ୍ଦ ରହିବ ତେବେ ଆମର ପରିଚୟ ଉତ୍ତମ ବା ମଙ୍ଗଳ ଦେଖାଯିବ। ତେଣୁ ତାଙ୍କୁ ସେ ଆହୁରି କହିଲେ, ସେତେବେଳେ ସେ ଉତ୍ତର ଦେଲେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀ ଆତ୍ମ। ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦରେ ପ୍ରଭୁଙ୍କ ଉତ୍ତର ସେଇ ବ୍ୟବସ୍ଥା ଭିତରେ ରହିଲା। ସେଇ ବ୍ୟବସ୍ଥାକୁ ପାଳନ କରୁଥିବା ବ୍ୟକ୍ତିଙ୍କ ହୃଦୟ, ମନ ଏବଂ ତାଙ୍କ ଚିନ୍ତାଶୀଳ ବିଷୟକୁ ପ୍ରବଳ। ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ,
ସମସ୍ତ ପ୍ରାଣ, ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମେ ଠିକ ଉତ୍ତର ଦେବ, ଏହା କର, ତାହେଲେ ତୁମେ ଜୀବନ। ଆମମାନଙ୍କ ଆମେ ଯଦି ସେବା କରୁଛୁ, ପ୍ରାର୍ଥନା କରୁଛୁ, ଦାନ ଦଉଛୁ, ଅତି ଭୋରରୁ କଷ୍ଟରେ ଉଠିକି ଜୁମରେ ଯୋଗ ଦଉଛୁ, ଏଇ ସକଳ କର୍ମ ମଧ୍ୟରେ ଆମମାନଙ୍କର ଅନ୍ତଃକରଣ, ଆମର ପ୍ରାଣ, ଆମର ଶକ୍ତି, ଆମର ମନ ଯଦି ଈଶ୍ୱରଙ୍କୁ ପ୍ରେମ କରୁନାହିଁ, ତେବେ ଏ ସକଳ ବୃଥା ହୋଇଯିବ। ଆମେ ବିଭିନ୍ନ ପଦପଦବୀରେ ଅଛୁ, ବାଳକ, ସେବକ, ପ୍ରଚାରକ, ଡିକନ ଏବଂ ଈଶ୍ୱରଙ୍କ ଦାସଗଣ, ପ୍ରଭୁଙ୍କ ଲୋକ ବୋଲି ପରିଚୟ ପାଉଛୁ। କିନ୍ତୁ ତା ଭିତରେ ଆମମାନଙ୍କର ଜୀବନ ଯାତ୍ରା ମଧ୍ୟରେ ଆପଣାର ସମସ୍ତ ଅନ୍ତଃକରଣ। ତେଣୁ ଦାଉଦ କହିଲେ, ହେ ମୋହର ମନ ସଦା ପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ସମସ୍ତ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ ସଦା ପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳ ଦାନ ସବୁ। ପ୍ରଭୁ ଆମମାନଙ୍କୁ ବ୍ୟବସ୍ଥାରୁ ଅନେକ ଶିଖାନ୍ତି। ପ୍ରଭୁ ଆମମାନଙ୍କୁ ପଦବୀରେ ଉନ୍ନତି କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନେକଙ୍କ ଠାରୁ ପୃଥକୀକୃତ କରିଛନ୍ତି। କିନ୍ତୁ ଆମ ଅନ୍ତଃକରଣ ଯଦି ଉତ୍ତମ ବିଷୟ ଇଚ୍ଛା କରେ, କିନ୍ତୁ ଆମମାନଙ୍କ ଉଦ୍ଦେଶ୍ୟ ଯଦି ମନ୍ଦ ଥାଏ, ତେବେ ଆମେ ଉତ୍ତମ ବ୍ୟକ୍ତିରେ, ଉତ୍ତମ ବିଷୟରେ, ଉତ୍ତମ ରାଜ୍ୟରେ ଅଂଶୀ ହେଇପାରିବା ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ସେଥିମଧ୍ୟରେ ଯତ୍ନବାନ କରନ୍ତୁ। ଆମେ ଜୀବଦଶା ମଧ୍ୟରେ ଥିଲାବେଳେ ଆମମାନେ ପ୍ରଶ୍ନ ଉତ୍ତମ ହଉ, ଉଦ୍ଦେଶ୍ୟ ବି ଉତ୍ତମ ହଉ, ଆମ ଅନ୍ତଃକରଣ ଉତ୍ତମ ହଉ, ଆମମାନଙ୍କ ମନ ଉତ୍ତମ ହଉ, ଆମମାନଙ୍କ ଚିନ୍ତା ଭାବ ଉତ୍ତମ ହଉ, ଆମେ ଅନ୍ୟମାନଙ୍କ ଦୃଷ୍ଟିରେ, ଅନ୍ୟମାନଙ୍କର ବିଷୟରେ, ଅନ୍ୟମାନଙ୍କର ଶିକ୍ଷାରେ ଉତ୍ତମତାକୁ ଲାଭ କରିବା ପାଇଁ ଚେଷ୍ଟା କରୁ। ତେଣୁ ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ତୁମକୁ କୁହାଯାଏ, ଶୁଣାଇ ଦିଆଯାଉଛି, ତାହା ତୁମେ ଧର। ଉତ୍ତମ ବିଷୟକୁ ଆମମାନଙ୍କୁ ଶୁଣେଇ ଦିଆଗଲା ବେଳେ ଆମମାନେ କହୁ, ସେ କହିଲା ଯେ କାହିଁକି, ସେ କହୁଛି ଯେ ସେ କରୁଛି କି, ସେ କହୁଛି ସିନା ତା ଜୀବନରେ ଏହା ଘଟୁଛି କି। ଆମେ ଅନେକ ସମୟରେ ଉତ୍ତମ ବିଷୟକୁ ଶୁଣୁ, କିନ୍ତୁ ଉତ୍ତମ କର୍ମ ମାନ କରିପାରି, କିନ୍ତୁ ସମୀରଣୀୟ ବ୍ୟକ୍ତି ଜଣକ ଏଇ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଠାରୁ, ଯାଜକ ଠାରୁ, ଲେବୀୟ ଠାରୁ, ଏଇ ଦୁଷ୍କର୍ମକାରୀ ମାନଙ୍କ ଠାରୁ ଏକ ଉତ୍ତମ ଆଖ୍ୟା ପାଇଲେ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ଚିନ୍ତା କରୁ। ଦ୍ୱିତୀୟଟି, ଆଉ କାହିଁକି ପ୍ରଭୁ ଏଇ ଦୃଷ୍ଟାନ୍ତଟି କହିଲେ? ପ୍ରଥମ ହଉଛି ଯେ ପ୍ରଶ୍ନ ଉତ୍ତମ ଥିଲା, ଉଦ୍ଦେଶ୍ୟ ମନ୍ଦ ଥିଲା। ଆକୁ ବୁଝିବାକୁ ଯାଇ ବ୍ୟବସ୍ଥା ଭିତରୁ ଏଇ ବ୍ୟବସ୍ଥା ଶାସ୍ତ୍ରଜ୍ଞଙ୍କୁ, ବ୍ୟବସ୍ଥା ଭିତରେ ରହିଥିବା ଲୋକଙ୍କୁ ବ୍ୟବସ୍ଥାରୁ ଉତ୍ତର ଦେଇ ତାଙ୍କୁ କହିଲେ, ତୁମେ ତାହା କର, ତେବେ ଜୀବନ। ଏଣୁ ଯିଏ ଯୋଉ କର୍ମ କରୁଛି, ସେଇ କର୍ମରେ ସତ୍ୟତା, ସରଳତା, ବିଶ୍ୱସ୍ତତା, ସର୍ବାନ୍ତକରଣ ସହିତ ଯଦି କର୍ମ କରିବ, ଆଉ ସେଥିରେ ସେ ଜୀବନ। ତାମାନେ ଏହା ନୁହଁ ଯେ ଯୋଉ କର୍ମ କରୁଛି, ଯେ ଦୁଷ୍ଟ କର୍ମ କରୁଛି, ଯେ ପାପ କର୍ମ କରୁଛି, ଯେ ଅନ୍ୟାୟ କରୁଛି, ତାହା କଲେ ସେ ଜୀବନ ପାଇବ, ତାହା ନୁହେଁ। ବ୍ୟବସ୍ଥା ଅନୁସାରେ ଉତ୍ତମ କର୍ମ କରିବା ଦ୍ୱାରା ସେ ଜୀବନ। ତହିଁରେ ସେ ଆଉ ଏକ ପ୍ରଶ୍ନ ରଖିଲେ, କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋହର ପ୍ରତିବାସୀ। ପ୍ରିୟମାନେ, ପ୍ରଶ୍ନ ପରେ ପ୍ରଶ୍ନ ମନୁଷ୍ୟ ଜୀବନରେ ଉଙ୍କି ମାରେ। ଯେତେବେଳେ ପ୍ରଶ୍ନ ଉତ୍ତମ ଅଛି କିନ୍ତୁ ଉଦ୍ଦେଶ୍ୟ ମନ୍ଦ ଅଛି, ତେବେ ଆହୁରି ଏକ ପ୍ରଶ୍ନକୁ ଯୋଡ଼ି ଦେଇ ଲେଖା ଅଛି, ଆପଣାକୁ ଧାର୍ମିକ ବୋଲି ଦେଖାଇବା।
ତେବେ ଆତ୍ମ ଧାର୍ମିକ ପ୍ରକାଶକାରୀ। ପ୍ରଥମ କଥା, ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦ। ଦ୍ୱିତୀୟରେ ଆତ୍ମ ଧାର୍ମିକ ପ୍ରକାଶକାରୀ, ସେଲ୍ଫ ରାଇଚିୟସନେସ୍। এই ଆତ୍ମଧାର୍ମିକ ବ୍ୟକ୍ତି ଅନ୍ୟକୁ ଶ୍ରେଷ୍ଠ ନ ମଣି ନିଜକୁ ପ୍ରଦର୍ଶନ କରିବା, ନିଜକୁ ପ୍ରଥମ ବୋଲି ଦେଖେଇବା ପ୍ରମାଣିତ ହୁଏ। ତେଣୁ ପ୍ରଭୁ ଯୀଶୁ କହିଲେ ଅନ୍ୟକୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ, ଅନ୍ୟକୁ ଶ୍ରେଷ୍ଠ ମନେ କର। ଏଇ ବ୍ୟକ୍ତି ଜଣକ ଯଦିଓ ଗୁରୁ ବୋଲି କହୁଛନ୍ତି, ସ୍ୱୀକାର କରୁଛନ୍ତି, ହେ ଗୁରୁ, ଅନ୍ୟ ପୁସ୍ତକ ଲେଖା ଅଛି ଏ ସତ୍ ଗୁରୁ, କିନ୍ତୁ ପ୍ରଶ୍ନଟି ହଉଛି ମୋ ବ୍ୟବସ୍ଥାରେ ନାହିଁ। ତୁମେ ସିନା ଗୁରୁ ଆଖ୍ୟା ପାଇଛ, କିନ୍ତୁ ବ୍ୟବସ୍ଥା ଭିତରେ ଯାହା ଅଛି ମୋ ଭଲରେ ଜାଣେ। ଏଇ ଯୋଉ ଆତ୍ମଧାର୍ମିକତା ଏହାଙ୍କ ଜୀବନରେ ପ୍ରକାଶିତ ହେବାକୁ ଯାଉଛି। ଗୋଟିଏ ପ୍ରଶ୍ନ ଥିଲା, ପ୍ରଶ୍ନ ଉତ୍ତମ, ଉଦ୍ଦେଶ୍ୟ ମନ୍ଦ, ଆଉ ତାକୁ ପ୍ରମାଣିତ କରିବାକୁ ଯାଇ ଆତ୍ମଧାର୍ମିକତା ସେ ପ୍ରମାଣିତ କରେ। ତେଣୁ ପ୍ରଭୁ ଯୀଶୁ ତାଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହୁଛନ୍ତି ଯେ ଉତ୍ତମ ସମ୍ମିଳନୀ ବ୍ୟବସ୍ଥା। ପ୍ରିୟମାନେ, ଆମମାନେ ସେବାରେ ଅନେକ ବର୍ଷ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମ ଗ୍ରହଣ କରି ଆମମାନେ ବର୍ଷ ପରେ ବର୍ଷ ବାଇବଲର ଆରମ୍ଭରୁ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଅନେକ ବିଷୟ ଜାଣୁ। କିନ୍ତୁ ସେ ଯାହା ଜାଣିଥାଉ ଭଲ କଥା, କିନ୍ତୁ ଆମର ପ୍ରଶ୍ନ ଉତ୍ତମ ହଉ, ଉଦ୍ଦେଶ୍ୟ ମଧ୍ୟ ଉତ୍ତମ ହଉ, ତେବେ ଆମେ ସଫଳ। ଦ୍ୱିତୀୟରେ, ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କ ଦେଇ ବା ପ୍ରଭୁ ବାକ୍ୟ ଦେଇ କି ଆମମାନଙ୍କ ସେବା ଦେଇ, ପ୍ରାର୍ଥନା ଦେଇ ଆମମାନଙ୍କୁ ବୁଝାନ୍ତି, ବ୍ୟବସ୍ଥାକୁ ଜଣାନ୍ତି, ବ୍ୟବସ୍ଥାର କର୍ମକୁ ଆମମାନଙ୍କ ଜୀବନରେ ଅନୁପ୍ରାଣିତ କରିବା ପାଇଁ ଶିଖାନ୍ତି, ତାଙ୍କୁ ପରବର୍ତ୍ତୀ ଦ୍ୱନ୍ଦ୍ୱତାର ପ୍ରଶ୍ନ ନିଜକୁ ପ୍ରକାଶିତ କରି ଧାର୍ମିକ ଦେଖି ନ କରି ସାଦରେ ଗ୍ରହଣ କରିବା, ନମ୍ରରେ ସ୍ୱୀକାର କରିବା, ନମ୍ର ଭାବରେ କର୍ମ କରିବା ଦ୍ୱାରା ଆମମାନେ ଉତ୍ତମ ବ୍ୟକ୍ତି ହେଇପାରିବା। ନଚେତ୍ ଆମେ ଯାଜକ ପାଳକ ପଦରେ ରହିପାରୁ, କିନ୍ତୁ ଉତ୍ତମ ଆଖ୍ୟା ପାଇପାରିବା ନାହିଁ। ଆମେ ଲେବିୟ ବୋଲିକି, ସେବକ ବୋଲିକି ଆମମାନେ ଗଣା ଯାଇପାରୁ, କିନ୍ତୁ ଆମମାନଙ୍କ ଜୀବନରେ ଉତ୍ତମ ଆଖ୍ୟା ଆସିପାରିବ ନାହିଁ। କିନ୍ତୁ ଯଦି ଆମେ ଆମ ସମ୍ମୁଖରେ, ଆମ ଚତୁଃପାର୍ଶ୍ୱରେ, ଆମ ସେବା ମଧ୍ୟରେ, ଆମ ମିନିଷ୍ଟ୍ରି ମଧ୍ୟରେ କିଛି ଉତ୍ତମ କର୍ମ କରିବା, ତେବେ ଉତ୍ତମ ଆଖ୍ୟା। ଆମେ ଅନ୍ତରରେ ଧାର୍ମିକତା କରିପାରୁ, ଆମେ ବ୍ୟବସ୍ଥା ଧ୍ୟାନରେ ଆମେ ମଗ୍ନ ରହିପାରୁ, କିନ୍ତୁ ଆମମାନଙ୍କ କର୍ମ ଯଦି ଉତ୍ତମତା ହବ ନାହିଁ, ତେବେ ଉତ୍ତମ ବ୍ୟକ୍ତି ବିଶେଷ, ଉତ୍ତମ ପାରିବାରିକ, ଉତ୍ତମ ଜୀବନ ଯାପନ ଆମମାନଙ୍କ ଠାରେ ପ୍ରମାଣିତ ହବ ନାହିଁ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଯୀଶୁ ପ୍ରମାଣିତ କରେଇଦେଲେ ଉତ୍ତମ ସମ୍ମିଳନୀ, ଭଲ ବ୍ୟକ୍ତି। ମୋର ପ୍ରିୟମାନେ, ଆମମାନଙ୍କ ସେବା କାର୍ଯ୍ୟ ମଧ୍ୟରେ, ଆମମାନଙ୍କ ଉପାସନା ମଧ୍ୟରେ, ଆମମାନଙ୍କ ତ୍ୟାଗ ସ୍ୱୀକାର ମଧ୍ୟରେ ତାହା ପ୍ରତି କି ପ୍ରକାର କର୍ମ କରିବାକୁ ହବ, ସହୃଦୟରେ, ସପ୍ରେମରେ, ମନରେ, ମାନଙ୍କ ଚିନ୍ତାରେ କରିବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ସେ ଏକ ପ୍ରସଙ୍ଗ ଧରି କହିଲେ। ଜଣେ ଲୋକ ଜେରୁସାଲାମ ସହରରୁ ଜିରିଓକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡରେ, ଆମେ ଏଇ ଷ୍ଟୋରିଟି ସମସ୍ତେ ଜାଣିଛୁ, କିନ୍ତୁ ଏଇ ଷ୍ଟୋରି ଭିତରେ କେତେକ ବ୍ୟକ୍ତି ବିଶେଷ ଅଛନ୍ତି, ଯୋଉମାନେ କି ପଦ ପଦବୀରେ, ଯୋଉମାନେ କି ମାନ ସମ୍ମାନରେ, ଯୋଉମାନେ କି ସେବାରେ, ଯୋଉମାନେ କି ଈଶ୍ୱରଙ୍କର ଆତ୍ମିକ କ୍ଷେତ୍ରରେ କର୍ମ କରିବାର ବ୍ୟକ୍ତିମାନେ, କିନ୍ତୁ ସେମାନଙ୍କ ଜୀବନରେ ଉତ୍ତମ ବ୍ୟକ୍ତି ବୋଲି ପ୍ରମାଣିତ ହେଇନାହିଁ। ବ୍ୟବସ୍ଥା ଭିତ୍ତିକ
ଆତ୍ମାର ଭିତ୍ତିକ, ଅନ୍ତଃକରଣ ଭିତ୍ତିକ, ମନ ଭିତ୍ତିକ, ଉତ୍ତମ ପ୍ରଶ୍ନ ଭିତ୍ତିକ, ଅନନ୍ତ ଜୀବନ ଭିତ୍ତିକ ବିଷୟ ଦେଖା ନଯାଇ ଆଉ ଜଣେ ବ୍ୟକ୍ତିଙ୍କ ଜୀବନରେ ଦେଖାଗଲା। ଆଉ ତାହା ମାନେ ସମସ୍ତେ ଜାଣୁ ଯେ ଜେରୁସାଲାମରୁ ଜେରିହୋକୁ ଯାତ୍ରା କରୁଥିଲେ। ଜେରୁସାଲାମ ଅନେକ କଥା ରହିଛି, ଜେରିହୋ ଅନେକ କଥା ରହିଛି, କିନ୍ତୁ ଜେରୁସାଲାମକୁ ଛାଡ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ 4 ପଦରେ ଏହା ବର୍ଣ୍ଣନା କରେ, ତୁମେ ଜେରୁସାଲାମ ପରିତ୍ୟାଗ କରି ଯାଅ ନା। ଜେରୁସାଲାମର ଶକ୍ତି, ଜେରୁସାଲାମରେ ଈଶ୍ୱରଙ୍କ ଉପସ୍ଥିତି, ଜେରୁସାଲାମର ଈଶ୍ୱରଙ୍କ ଦାନକୁ ଆପଣା ଜୀବନରେ ଧାରଣ କରିଯାଅ। ଯେତେବେଳେ ଜେରୁସାଲାମକୁ ଛାଡିକି ଯାଉଛୁ, କିଛି ନେଇକି ଯାଉ ଜେରୁସାଲାମ ମଧ୍ୟରୁ, ଆଉ ତାହା ପରବର୍ତ୍ତୀ ସମୟରେ ଠିଆ ହେଲା ବେଳେ ହଜାର ହଜାର ଲୋକମାନେ ସ୍ୱୀକାର କରିବେ, ତେବେ ଆମ୍ଭେମାନେ କଣ? ପ୍ରେରିତ ପୁସ୍ତକରେ ଅଳ୍ପ ଦିନ ତଳେ ଆମେ ପେଣ୍ଟିକଷ୍ଟ ପର୍ବକୁ ସାରିଲୁ। ଯେତେବେଳେ ପ୍ରଭୁ ଯୀଶୁ ସେ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ, ସ୍ୱର୍ଗକୁ ଯିବା ପୂର୍ବରୁ କହିଲେ, ଜେରୁସାଲାମ ପରିତ୍ୟାଗ, ପିତାଙ୍କ ଠାରୁ ଯୋଉ ପ୍ରତିଜ୍ଞାର ଆଜ୍ଞା ପାଇଅଛ, ସେ ଆତ୍ମାଙ୍କର ଶକ୍ତି ପାଇବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ଆଉ ସେମାନେ ଅପେକ୍ଷାରେ ଥିଲେ, ଶକ୍ତି ପ୍ରାପ୍ତ ହେଲେ, ଆଉ ସେଇ ଶକ୍ତିରେ ଯେତେବେଳେ ଠିଆ ହେଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଲୋକମାନେ ଚମତ୍କୃତ ହେଲେ, ଲୋକମାନେ ଯଦିଓ କେତେକ ବିକୃତି କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହଜାର ହଜାର ଲୋକ କହୁଛନ୍ତି, ତେବେ ଆମ୍ଭେମାନେ କଣ କରିବା? ମୋର ପ୍ରିୟ ମାନେ, ଆମମାନଙ୍କର ପ୍ରଶ୍ନ, ଆମମାନଙ୍କ ଉତ୍ତର, ଆମମାନଙ୍କର ଜୀବନର ଶୈଳୀ ଯଦି ଜେରୁସାଲାମ ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଇକି କରିବୁ, ତେବେ ତାହା ଅନ୍ୟମାନଙ୍କ ପାଇଁ ଫଳପ୍ରଦ ହବ, ଅନ୍ୟମାନଙ୍କ ପାଇଁ ଲାଭଜନକ ହବ। ଅନ୍ୟମାନଙ୍କର ଆତ୍ମା ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ମଣ୍ଡଳୀରେ ନିଯୁକ୍ତିର କାରଣ। ନଚେତ୍ ଆମେ ଆମର ବ୍ୟବସ୍ଥା ଉପରେ ହିଁ ଆମେ ନିର୍ଭର କରି, ବ୍ୟବସ୍ଥା ଶାସ୍ତ୍ରଜ୍ଞ ବୋଲିକି ଆମେ ଆଖ୍ୟା ପାଇପାରୁ, କିନ୍ତୁ ଉତ୍ତମ ବ୍ୟକ୍ତି, ଉତ୍ତମ ସମୀରଣୀୟ, ଏହା ମାନେ ଆଖ୍ୟା ପାଇନପାରୁ। ତେଣୁ ସମୟ ଆଗକୁ ଯାଉଥିବାରୁ ମୁଁ ଶେଷ ଅଂଶଟି କହି ସମାପ୍ତ କରିବାକୁ ଯିବି। ଲେଖା ଅଛି, এই ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯଦିଓ ଉତ୍ତମ ନାମ ପାଇଲେ ନାହିଁ, ଯାଜକ ଉତ୍ତମ ନାମ ପାଇଲେ ନାହିଁ, ଲେଭି ଉତ୍ତମ ନାମ ପାଇଲେ ନାହିଁ, କିନ୍ତୁ ଏଇ ସମୀରଣୀୟ ଜଣକ ଉତ୍ତମ ନାମ କେମିତି ପାଇଲେ? ଯଦି ଆମେ ଯୋହନ 4 ଅଧ୍ୟାୟକୁ ଯାଉଛୁ, ଯିହୁଦୀୟ ବା ଇସ୍ରାଏଲୀୟ ଲୋକମାନଙ୍କର ସମୀରଣୀୟ ଲୋକମାନଙ୍କର ସମ୍ପର୍କ ନାହିଁ, କିନ୍ତୁ ସେଇ ପ୍ରଭୁ ଯୀଶୁ, ଯେ କି ଇସ୍ରାଏଲୀୟ, ଯେ କି ଯିହୁଦୀୟ ଲୋକ, ଯେ କି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଧରାପୃଷ୍ଠରେ ଜନ୍ମ ଗ୍ରହଣ କଲେ, ସେଇ ପ୍ରଭୁ ଯୀଶୁ କହୁଛନ୍ତି ଯେ ଏ ସମୀରଣୀୟ ଲୋକ ଉତ୍ତମ କର୍ମ କରିଛି। ତେବେ এই ସମୀରଣୀୟ ଲୋକ ସମ୍ପର୍କ ନଥିଲା ବେଳେ, ଏହାଙ୍କ ସମ୍ପର୍କରେ ଯୋଉମାନେ ଆସନ୍ତି ସେମାନଙ୍କୁ ବାଛନ୍ଦ କରି ଦିଆଯାଏ। କାରଣ ଏ ନ୍ୟୁନ ଲୋକମାନେ, ଏ ଛୋଟ ଜାତିର ଲୋକମାନେ, ଏ ଅଶିକ୍ଷିତ ଲୋକମାନେ, ଏ ସମୀରଣୀୟ ଲୋକମାନଙ୍କୁ ପ୍ରଭୁ ଉତ୍ତମ ବୋଲିକି ପ୍ରମାଣିତ। କାରଣ କଣ? କାରଣ ଜଣେ ବ୍ୟକ୍ତିର ଦୁଃଖରେ ଦୁଃଖୀ ହେବାର ବ୍ୟକ୍ତି ଥିଲେ, ଲେଖାଯାଏ ସେ ଏବଂ ପାଖକୁ ଯାଇ ତାହାଙ୍କ କ୍ଷତ ସବୁ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ, ଆଉ ତାହାକୁ ନିଜ ଗଧ ଉପରେ ବସାଇ ତାହାଙ୍କୁ ଗୋଟିଏ ପାନ୍ଥଶାଳାକୁ ନେଇଯାଇ ତାହାର ସେବା କଲେ। ତୈଳ, ଦ୍ରାକ୍ଷାରସ, ଏ ପଟି ବାନ୍ଧିଦେବା ବିଭିନ୍ନ ଅର୍ଥ କରାଯାଇପାରେ। ତାକୁ ବେଶୀ ବିଶ୍ଳେଷଣ ନ କରି ମୁଁ ଏତିକି କହିବି, ଜଣକ ପ୍ରତି ସେବାର ମନ, ଜଣକ ଉପକାରର କର୍ମରେ ନିଯୁକ୍ତି ହେବା, ଜଣକ ପ୍ରତି ତ୍ୟାଗଶୀଳ। ସେ ଡକାୟତ ମାନଙ୍କ ଭାବରେ ପଡିଲା, ତା ପାଖରେ ତେଲ ନଥିଲା, ତା ପାଖରେ ଦ୍ରାକ୍ଷାରସ ନଥିଲା,
କିନ୍ତୁ ନିଜର ତେଲ, ନିଜର ଦ୍ରାକ୍ଷାକୁ ତାଙ୍କ ପ୍ରତି ଯୋଉ ପରିସ୍ଥିତିରେ ଅଛି ସେଇ ପରିସ୍ଥିତିରେ ସେ ଦେଇ ଦଉଛନ୍ତି। ଖାଲି ଦେଇଦେଲା ପରେ ସେ ଚାଲି ଯାଉନାହାନ୍ତି, ତାଙ୍କୁ ପାନ୍ଥଶାଳାକୁ ନେଇଯାଉ। ପାନ୍ଥଶାଳାକୁ ନେଇଗଲା ପରେ ସେ ଚିକିତ୍ସାର ପଦ୍ଧତିକୁ ଆରମ୍ଭ ନିଜେ କଲେ। ଚିକିତ୍ସା ଉଚ୍ଚ ଚିକିତ୍ସାରେ ନିଯୁକ୍ତି କଲେ। ଆଉ ଉଚ୍ଚ ଚିକିତ୍ସା ପରେ ଯାହା ଅର୍ଥ ବ୍ୟୟ ହଉଛି, କେହି ତାଙ୍କୁ ମଧ୍ୟ ବର୍ଣ୍ଣନା କରନ୍ତି, ସେ 2ଟି ରୌପ୍ୟ ମୁଦ୍ରା ବାହାର କରି ପାନ୍ଥଶାଳକ ମାଳିକୁ ଦେଇ କହିଲେ, ଏହାର ସେବା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ ହବ ତାହା ମୁଁ ଫେରି ଆସିବା ସମୟରେ ତୁମକୁ ପରିଶୋଧ। ତାକୁ କେହି କେହି କୁହନ୍ତି ଭିନ୍ନ ଭିନ୍ନ ଅର୍ଥରେ, ପୁରାତନ ନିୟମ, ନୂତନ ନିୟମ, କଣ କଣ କୁହନ୍ତି, ସେ ଯାହା ବି କୁହନ୍ତୁ, କିନ୍ତୁ ନିଜ ପାଖରେ ଥିବା ଅର୍ଥକୁ ସେ ତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ, ତାଙ୍କୁ ସେବା କରୁଛନ୍ତି, ନିଜର ବସ୍ତୁକୁ ଦାନ କରୁଛନ୍ତି, ନିଜ ଅର୍ଥକୁ ଦାନ। ପୁଣି ଚତୁର୍ଥରେ, ଅଧୁରାରେ ରଖୁ, ତୁମେ ତାର ସେବା କର। ମୁଁ ଯୋଉ କାମରେ ଅଛି ସେ କାମ ମତେ କରିବାକୁ ପଡିବ, କିନ୍ତୁ ତା ସେବାରେ ଯାହା ଖର୍ଚ୍ଚ ହବ ମୁଁ ତାହା ତୁମକୁ। ତେବେ ଜଣେ ବ୍ୟକ୍ତିଙ୍କର ସୁରକ୍ଷା ନିମନ୍ତେ, ଜଣେ ବ୍ୟକ୍ତିଙ୍କର ପରିତ୍ରାଣ ନିମନ୍ତେ, ଜଣେ ବ୍ୟକ୍ତିଙ୍କର ସୁସ୍ଥତା ନିମନ୍ତେ, ଜଣେ ବ୍ୟକ୍ତିଙ୍କର ଜୀବନ ନିମନ୍ତେ ଏହା ପାଖରେ ଯାହା ଯେତିକି ସମ୍ବଳ ଅଛି ସେତିକି ସେ ପରିଶ୍ରମ କରୁଛନ୍ତି, ସେବା କରୁଛନ୍ତି, ତ୍ୟାଗ କରୁଛନ୍ତି, ଅର୍ଥ ଦଉଛନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କରିବା ପାଇଁ ସେ ସ୍ୱୀକାର। ଏଇ ସମୀରଣୀୟ ଜଣକ, ଯଦିଓ ଏମାନେ ଘୃଣିତ, ଏମାନେ ସଂସ୍ପର୍ଶରେ ଆସନ୍ତି ନାହିଁ, କିନ୍ତୁ ଇଏ ଯଦି ଏ ପ୍ରକାର କରିପାରିଲା, ତେବେ ଆମେ ଯାଜକ, ପାଳକ, ସେବକ, ଲେବୀୟ, ପ୍ରଚାରକ, ଆମେ ମିନିଷ୍ଟ୍ରି କରୁଛୁ, ଆମମାନଙ୍କ ଜୀବନରେ ତ୍ୟାଗ ନ ଦେଖାଯାଇ, ଯଦି ଆମର ମିନିଷ୍ଟ୍ରି ଉତ୍ତମ, ଉଦ୍ଦେଶ୍ୟ ଉତ୍ତମ, କିନ୍ତୁ ଆମର ପ୍ରଶ୍ନ ଉତ୍ତମ, ସେବା ଉତ୍ତମ, କିନ୍ତୁ ଉଦ୍ଦେଶ୍ୟ ଯଦି ମନ୍ଦ ରହିବ, ସେଇ ପୂର୍ବ ପ୍ରଥମ ଅଂଶକୁ ଯଦି ଯିବା, ତେବେ ଆମେ ଉତ୍ତମ ଆଖ୍ୟା ପାଇପାରିବା ନାହିଁ। ଉତ୍ତମ ରାଜ୍ୟରେ, ଉତ୍ତମ ପରମେଶ୍ୱରଙ୍କ ନିକଟରେ, ଉତ୍ତମ ଜୀବନ ଯାତ୍ରା ଉପରେ ଆମମାନେ ପ୍ରବେଶ କରିପାରିବା। ତେଣୁ ଆଜିର ପ୍ରାତଃ ସମୟରେ ଈଶ୍ୱରଙ୍କ ବାକ୍ୟ ଏହା ଆମମାନଙ୍କୁ ପ୍ରକାଶ କରେ, ଆମେ ଉତ୍ତମ କର୍ମରେ ନିଯୁକ୍ତ ଅଟୁ, ଆମମାନଙ୍କ ଚିନ୍ତାଶୀଳ ଉତ୍ତମ ହଉ, ଆମମାନଙ୍କ କର୍ମ ଉତ୍ତମ ହଉ, ଆମମାନଙ୍କ ତ୍ୟାଗ ମଧ୍ୟ ଉତ୍ତମ ହଉ। ତେଣୁ ଶେଷ କଥାରେ ପ୍ରଭୁ କହିଲେ, ସେ କହିଲେ, ଯାହା ଯିଏ ତାହା ପ୍ରତି ଦୟା କଲା, ସେ ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। ତେବେ ଜୀବନ ପାଇବା ପାଇଁ ଅନନ୍ତ ଜୀବନର ପ୍ରଶ୍ନକୁ ରଖିଲା ବେଳେ, ଯଦିଓ ଉଦ୍ଦେଶ୍ୟ ମନ୍ଦ ଥିଲା, ପ୍ରଶ୍ନ ଠିକ ଥିଲା। ଯଦିଓ ତାହାର ଉତ୍ତର ପାଇଲା ପରେ ଆତ୍ମ ଧାର୍ମିକତା ପ୍ରମାଣିତ କରି ଦିଆଗଲା, ଆଉ ତାପରେ ଦୃଷ୍ଟାନ୍ତ ଦେଇ ପ୍ରଭୁ କହିଲେ ଯେ ତୁମେ ଯାଜକ ହେଇପାର, ତୁମେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ହେଇପାର, ତୁମେ ଲେବୀୟ ହେଇପାର, କିନ୍ତୁ ତୁମ ଭିତରେ ଯଦି ତ୍ୟାଗର ଜୀବନ ନାହିଁ, ସେବାର ଜୀବନ ନାହିଁ, ଆଉ ପରିଶୋଧ କରିବାର ବିଷୟ ନାହିଁ, ନିଜକୁ ପ୍ରସ୍ତୁତ କରିବା ବିଷୟ ନାହିଁ, ତେବେ ତୁମେ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ତେଣୁ ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରି ଆମେ ମଧ୍ୟ ଏଇ ଜଗତର ଜୀବନରେ ସୁଖ ପାଇବା, ଏଇ ଜଗତ ଜୀବନରେ ଆଶୀର୍ବାଦ ପାଇବା, ଏଇ ଜଗତର ଜୀବନରେ ଆମମାନଙ୍କ ଜୀବନ ଯାତ୍ରା ମଙ୍ଗଳ, ଶାନ୍ତି, ଅନୁଗ୍ରହ ହବ। ପୁଣି ପରବର୍ତ୍ତୀ ଜୀବନ ଯେ ଅନନ୍ତ ଜୀବନ ଅଛି, ସେଇ ଜୀବନ ନିମନ୍ତେ ଆମେ ଆମର ବର୍ତ୍ତମାନ ଜୀବନରେ ଯୋଉ ସକଳ କାର୍ଯ୍ୟ କି ଆମେ ଏଇ ସମ୍ମିଳନୀୟ ର ଉତ୍ତମ ସମ୍ମିଳନୀୟ ଠାରୁ ଶିକ୍ଷା କଲୁ, ତାହା କରିବା ଦ୍ୱାରା ଦିନ ଆସିବ, କେହି ମତେ କି ଆପଣଙ୍କୁ ରୋକି ପାରିବ ନାହିଁ।
ଧରା ପୃଷ୍ଠରେ ମାନବତାରେ କୌଣସି ଶକ୍ତି ନାହିଁ ଈଶ୍ୱରଙ୍କର ଅନନ୍ତ ରାଜ୍ୟରେ ଅନନ୍ତ ଜୀବନରେ ପ୍ରବେଶ। ଯଦି ତାହା କରୁନାହୁଁ କେହି ରୋକିବ ନ ରୋକିବ ସେ କଥା ମୁଁ କହି ନପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏହା କହେ ଆମମାନେ ତାହା କରିବା ପାଇଁ ଚେଷ୍ଟା କରୁ। ତେଣୁ ପ୍ରଭୁ କହିଲେ ଯାଅ ତୁମେ ମଧ୍ୟ ସେହି ପ୍ରକାର କର। ପ୍ରିୟମାନେ, ଆମେ ବ୍ୟବସ୍ଥାରେ ଅନେକ କଥା ଶିଖୁଛୁ, ବାଇବେଲରେ ଅନେକ ଶିଖୁଛୁ, ପ୍ରଚାର ଅନେକ କରୁଛୁ, କିନ୍ତୁ ଆମର କର୍ମମୟ ଜୀବନ, ଆମମାନଙ୍କ ସେବାର ଜୀବନ, ଆମମାନଙ୍କ ପ୍ରାର୍ଥନାର ଜୀବନ ଆମର ଘର ଭିତରେ ସୀମିତ ନ ରହୁ, ଆମ ମଣ୍ଡଳ ଭିତରେ ସୀମିତ ନ ରହୁ। ସେଥିପାଇଁ ଆମମାନଙ୍କୁ ସେବା କରିବାକୁ ପଡିବ, ତ୍ୟାଗ ସ୍ୱୀକାର କରିବାକୁ ପଡିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମଠାରେ ଅଛି ରହିବ ନ ରହିବ, କିନ୍ତୁ ଆମକୁ ମଧ୍ୟ ଦେବାକୁ ପଡିବ। ସେଇ ପ୍ରତିଶ୍ରୁତିରେ ଯଦି ଆମେ ଅନ୍ୟର ଉପକାର କରିବା, ଅନ୍ୟର ଆତ୍ମା ନିମନ୍ତେ ଚିନ୍ତା କରିବା, ଅନ୍ୟ ନିମନ୍ତେ କିଛି ଆପଣା କରିଦେବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ଆମମାନଙ୍କ ବ୍ୟବସ୍ଥାକୁ ସଫଳ କରିବେ। ଆମେ ବ୍ୟବସ୍ଥା ପଢୁଛୁ, ପ୍ରତିବାସୀকে ଆତ୍ମତୁଲ୍ୟ ପ୍ରେମ କର, କିନ୍ତୁ ପ୍ରତିବାସୀ ନିମନ୍ତେ ଆମେ କଣ କରିବୁ? ପୂଜା ଉପାସନା ତ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରତିବାସୀ ନିମନ୍ତେ, ପଡୋଶୀ ନିମନ୍ତେ, ଭାଇ ଭାଇ ନିମନ୍ତେ, ଆମମାନଙ୍କର କର୍ମକ୍ଷେତ୍ରରେ ରହୁଥିବା ଲୋକମାନଙ୍କ ନିମନ୍ତେ ଆମେ କଣ କରିବୁ? ତାହା ଚିନ୍ତାର ବିଷୟ। ଯଦି କରିପାରିନାହୁଁ, ପ୍ରଭୁ କହନ୍ତି ଯାଅ ତୁମେ ମଧ୍ୟ ସେହି ପ୍ରକାର ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଏହି ଶିକ୍ଷାରେ ଆମ ପ୍ରତ୍ୟେକଙ୍କୁ କିଛି କର୍ମ କରିବାକୁ ଦିଅ, ଅନ୍ୟର ଉପକାରରେ ଆସିବାକୁ ଦିଅନ୍ତୁ। ଆମର କିଛି କ୍ଷତି ହେଇପାରେ, ଆମର ତୈଳ ଯାଇପାରେ, ଆମର ଦ୍ରାକ୍ଷାରସ ଯାଇପାରେ, ଆମର ମୂତ୍ର ଯାଇପାରେ, ଆମକୁ ପରିଶ୍ରମ କରି ସେବା କରିବାକୁ ପଡେ। ସମୟରେ ତାହା ଯଦି ଆମେ କରିବା, ତେବେ ପ୍ରଭୁ ନିଶ୍ଚୟ ଆମମାନଙ୍କ କର୍ମ ଦେଇ ଆମମାନଙ୍କ ଜୀବନ, ତାମାନେ ଏହା ନୁହଁ ଯେ କର୍ମ ହିଁ ଅନନ୍ତ ଜୀବନ ଦେବ, ସେ କଥା ନୁହେଁ। କିନ୍ତୁ ଆମେ ବ୍ୟବସ୍ଥାର ବିଶ୍ୱସ୍ତ ହଉଛୁ, କିନ୍ତୁ ବ୍ୟବସ୍ଥାର କର୍ମକାରୀ ହଉଛୁ। ଯଦିଓ ବିଶ୍ୱାସ କରୁଛୁ ବ୍ୟବସ୍ଥାରେ এই ସମସ୍ତ କର୍ମ କଲେ ଆମେ ପରିତ୍ରାଣ ପାଇବା, ଅନନ୍ତ ଜୀବନ ଅଧିକାର ଦେବା, ସ୍ୱର୍ଗରେ ପ୍ରବେଶ କରିବା, ଉତ୍ତମ ବ୍ୟକ୍ତି ହେବା। କିନ୍ତୁ ଆମେ ପାଠ କରି ହିଁ ରହିଗଲେ, ଏକ ସୀମିତ ପରିବେଶ ମଧ୍ୟରେ ହିଁ ରହିଗଲେ ତାହା ସମ୍ଭବପର ନୁହେଁ। ତେଣୁ ବିଶ୍ୱାସର ସହିତ ବ୍ୟବସ୍ଥାର ଆଦେଶକୁ ମାନି କର୍ମ କରି ସେ ଅନନ୍ତ ଜୀବନର ଅଧିକାରୀ। ପ୍ରଶ୍ନ ଉତ୍ତମ ହଉ, ଉଦ୍ଦେଶ୍ୟ ଉତ୍ତମ ହଉ, ଆମର ଆତ୍ମ ଧାର୍ମିକତା ନ ହେଇ ଆତ୍ମକ୍ଷୁଧା ଆତ୍ମତୃଷାର ତହିଁରେ ଏହି ସଫଳ କର୍ମ ପ୍ରତି ମନ ଦେଇ ପ୍ରଭୁରେ ଆଗକୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶୁଣୁଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସ ମାନଙ୍କୁ ନମସ୍କାର ଜ୍ଞାପନ କରୁଛି। ନମସ୍କାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ବାକ୍ୟ ସରଳ ଭାବରେ ଆମମାନଙ୍କୁ ବୁଝେଇଥିବା ହେତୁ ପ୍ରଭୁ ଆପଣଙ୍କର ସହଯୋଗ କରନ୍ତୁ। ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଆମମାନେ ଆଉ ପ୍ରଭୁଙ୍କ ଦାସଙ୍କ ଉତ୍ସାହ ନିମନ୍ତେ ଆମମାନେ ଏକ ଉଚ୍ଚ କରତାଳି ଅର୍ପଣ କରୁଥିବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ବାକ୍ୟ, ଉଦ୍ଦେଶ୍ୟ ମନ୍ଦ କିନ୍ତୁ ତାଙ୍କର ପ୍ରଶ୍ନ ଉତ୍ତମ ଥିଲା। ପ୍ରଶ୍ନ ଉତ୍ତମ ଥିଲା, ଉଦ୍ଦେଶ୍ୟ ମନ୍ଦ ଥିଲା, କିନ୍ତୁ ଆଜି ଆମମାନେ ଯେତେବେଳେ ଏଇ ଶିକ୍ଷା ପାଇଅଛୁ, ଆମମାନଙ୍କର ଉଦ୍ଦେଶ୍ୟ ବି ଉତ୍ତମ ହେବାର ଆବଶ୍ୟକତା ରହିଛି, ଆମମାନଙ୍କର ପ୍ରଶ୍ନ ବି ଉତ୍ତମ ହେବାର ଆବଶ୍ୟକତା ରହିଛି। ସୁନ୍ଦର ଭାବରେ ଆଜି ଆମମାନଙ୍କୁ ସରଳ ଭାବରେ ବୁଝେଇଛନ୍ତି। କୌଣସି ପାଖରେ ବୁଝିବାର କୌଣସି ମାନେ ଜଟିଳତା ନାହିଁ। ଆଉ ସେଥିପାଇଁ ଆଜିର ବାକ୍ୟ ପ୍ରକୃତରେ ଯେଉଁ ତିନୋଟି ପ୍ରଶ୍ନ ଆପଣ ରଖିଥିଲେ, ସେଇ ତିନୋଟି ପ୍ରଶ୍ନର ଉତ୍ତର ମଧ୍ୟ ଅତି ସୁନ୍ଦର ଭାବରେ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ଵାରା ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅନ୍ତୁ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟକାରୀ ହଉ। ଆଜି ଆମମାନେ ଯେତେବେଳେ ଜଗତରେ ପଦାର୍ପଣ କରିଛୁ, ଜଗତରେ ଯେତେବେଳେ ଆମମାନେ ବ୍ୟବହୃତ ହଉଛୁ, ସେତେବେଳେ ଆମମାନେ ଅନେକ ସମୟରେ ନିଜର ଆତ୍ମଧାର୍ମିକତାକୁ ଦେଖେଇଥାଉ। ପ୍ରକୃତରେ ଆତ୍ମଧାର୍ମିକତାରେ ଆମମାନେ ରାସ୍ତାରେ ଆଗକୁ ଯାଇଥାଉ। ଆଉ ଆଜିର ବାକ୍ୟ ଆମମାନଙ୍କୁ ଏଇଟା ଚେତାବନୀ ଦେଇଛି
ଯେ ଆମମାନେ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ନ ମଣି ଅନ୍ୟକୁ ନିଜ ଠାରୁ ଶ୍ରେଷ୍ଠ ମନେ କରିବା। ଆଉ ନମ୍ର ଭାବରେ ଆମମାନେ ନିଜକୁ ଅନ୍ୟମାନଙ୍କ ନିକଟକୁ ପ୍ରତିପାଦନ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ